ଇଚ୍ଛା ହଉନି ରେ ସାଙ୍ଗକୁ ଛାଡ଼ି ଦେ, ଇଚ୍ଛା ହଉଛି ଏ ଦେଶ ଛାଡ଼ି ଦେ। ନବୀନ ପଟ୍ଟନାୟକ ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସତ, କିନ୍ତୁ ଆଜି ଆମ ରାଜ୍ୟ ପାଇଁ, ଆମ ବାଲେଶ୍ୱର ଭଦ୍ରକ ପାଇଁ କିଛି କରିନୁ। ଆଜି ଇଚ୍ଛା ହଉଛି ତୋ ଭଳି ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାର ଦରକାର ନାହିଁ। ତୁ ଓଡ଼ିଶାର ପୁଅ ସତ, କିନ୍ତୁ ତୁ ବ୍ରିଟିଶ ଧାତୁରେ ତିଆରି। ବ୍ରିଟିଶ ମାନେ ଯେତେ ଶାସନ କରିଛନ୍ତି ଆମ ଓଡ଼ିଶାକୁ ସେତେ କଷ୍ଟ ହେଇନଥିବ, କିନ୍ତୁ ଆମେ ଆଜି ଦାଦନ ଖଟୁଛୁ ସେତେ କଷ୍ଟ ହଉଛି। କିଛି କର, ନଚେତ ତୁ ବ୍ରିଟିଶ ବ୍ରିଟେନ ପଳା, ପାଣ୍ଡିଆନଙ୍କୁ ଧରିକି ବ୍ରିଟେନ ପଳା, ନବୀନ ପଟ୍ଟନାୟକ ବ୍ରିଟେନ ପଳା। ଆମେ ଠାକୁରଙ୍କୁ ମଙ୍ଗଳ କରୁଛୁ, ଇଏ ଦାଦନ ଶ୍ରମିକଙ୍କୁ ଆମେ ଆହ୍ୱାନ କରୁଛୁ, ନବୀନ ସରକାରକୁ 2024ରେ ଭୋଟ ଦିଅନି, କାରଣ ଆମେ ଦାଦନ ଖଟିଲା ବେଳକୁ ଭାରି ବାଧୁଛି। ସ୍ତ୍ରୀ ଛୁଆ ପିଲା ମା ବାପା ଭାଇ ଭଉଣୀକୁ ଛାଡ଼ିଗଲା ବେଳକୁ ଭାରି ବାଧୁଛି। ଧନ୍ୟବାଦ ନବୀନ ପଟ୍ଟନାୟକ।